ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର। 17/8/2024 ଶନିବାର ତିନୋଟି ଅନୁଚିନ୍ତା ରହିଛି, ନିଶ୍ଚୟ ଦେଖିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର। ଆଜିଠୁ ଆଇଏମ୍ଏ ଡାକ୍ତରଙ୍କ 24 ଘଣ୍ଟିଆ ଆନ୍ଦୋଳନ, ଜରୁରୀ ଚିକିତ୍ସା ଛାଡ଼ି ଅନ୍ୟ ସବୁ ସେବା ବନ୍ଦ। ଯୋଗେଶ ଖୁରେନିଆ ହେଲେ ପୁଲିସ ମହାନିର୍ଦ୍ଦେଶକ, ଅପରାଧ ନିୟନ୍ତ୍ରଣ ଓ ମହିଳା ସୁରକ୍ଷାକୁ ମିଳିବ ଅଗ୍ରାଧିକାର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 20 ତାରିଖ ଯାଏଁ 12 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ବୋଲି କହିଛି ପାଣିପାଗ ବିଭାଗ। ବିଏମ୍ସି ଅଧୀନକୁ ଆସିବ ଭୁବନେଶ୍ୱରର ଏମ୍ସ କ୍ୟାମ୍ପ, ପରିମଳ ବ୍ୟବସ୍ଥା ଭଲ ରହିବ। ଭୁବନେଶ୍ୱରରୁ ଖବର, ଦମନ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର, ଶବ୍ଦଗ୍ରହଣ ପାଇଁ ମାନସ ଚୌଧୁରୀ ଶ୍ରେଷ୍ଠ, ଜାତୀୟ ପୁରସ୍କାର ଘୋଷଣା ହେଲା। ଘୋଷଣା ହେଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ। ରିଷଭ ସେଟ୍ଟି ଶ୍ରେଷ୍ଠ ଅଭିନେତା, ନିତ୍ୟା ମେନନ ଓ ରିୟା ପାଠକ, ମାନସୀ ପାରେଖ ଶ୍ରେଷ୍ଠ ଅଭିନେତ୍ରୀ। ବାଂଲାଦେଶ ବଦଳରେ ୟୁଏଇ ହେବ ମହିଳା ଟି20 ବିଶ୍ୱକପ୍। ଭାରତ ଗସ୍ତରେ ଆସିବେ ବାଂଲାଦେଶ ଅନ୍ତରୀଣ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନସ୍। ଆଜିର ତିନୋଟି ଅନୁଚିନ୍ତା, ଚାଲନ୍ତୁ ଆରମ୍ଭ କରିବା ଆଜିର ଅନୁଚିନ୍ତା ଗୁଡ଼ିକୁ। କପଟି ଲୋକଟି ମାନସିକ ଭାବେ ଦୁର୍ବଳରେ ଥାଏ ଗଣା, ସମ୍ମୁଖ ସମର ପାଇଁ ସେ ନ ଆସି ପଛୁମା ଛୁରୀ ମାରେ ସିନା। ଦ୍ୱିତୀୟ ଅନୁଚିନ୍ତାଟିକୁ ଦେଖିବା ଚାଲନ୍ତୁ। ଯେବେ ଯାଏଁ ଆପଣ ଅନ୍ୟମାନଙ୍କୁ ଖୁସି କରାଉଥିବେ, ଲୋକେ ଆପଣଙ୍କୁ ବାହା ବାହା କରୁଥିବେ, କିନ୍ତୁ ଯେବେ ଆପଣ ନିଜ ଖୁସି ପାଇଁ ଟିକେ ଖୋଜିବେ, ଲୋକେ ଆପଣଙ୍କୁ ନିନ୍ଦା କରିବା ଆରମ୍ଭ କରିଦେବେ। ଏହା ଥିଲା ଆମର ଦ୍ୱିତୀୟ ଅନୁଚିନ୍ତାଟି। ଚାଲନ୍ତୁ ଆରମ୍ଭ କରିବା ତୃତୀୟ ଅନୁଚିନ୍ତାଟି କ'ଣ ଜାଣିବା। ନିଜକୁ ଜ୍ଞାନୀ ଭାବନ୍ତୁ ମନା ନାହିଁ, କିନ୍ତୁ ଅନ୍ୟକୁ ମୂର୍ଖ ବୋଲି ଭାବିବାରେ କେବେ ମୂର୍ଖତା କରନ୍ତୁ ନାହିଁ, କାରଣ ଈଶ୍ୱର ସମସ୍ତଙ୍କୁ କିଛି ନା କିଛି ଦକ୍ଷତା ଦେଇଛନ୍ତି। ଏହା ଥିଲା ଆମର ତିନୋଟି ଅନୁଚିନ୍ତା। ଶୁଭ ସକାଳ, ଜୟ ଶ୍ରୀକୃଷ୍ଣ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।